ପିଠା ବନା ଚାଲିଛି। ପିଠାର ନାଁ ହେଉଛି ବଲାଙ୍ଗୀରିଆ ପିଠା। ହାଇ ଫ୍ରେଣ୍ଡସ୍, ଅନ୍ଧାର ଉଜଳି ଦେଖାଯାଉଛି ସମସ୍ତଙ୍କୁ ଆମର 1.5 ମିନିଟିଆ ବ୍ଲଗ୍କୁ ସ୍ୱାଗତ। ଆମର ବ୍ଲଗ୍ ତ ଲଙ୍ଗ୍ ଲାଷ୍ଟିଂ ନାହିଁ, 1.5 ମିନିଟିଆ 2 ମିନିଟିଆ ବ୍ଲଗ୍, ସଡନ୍ ବ୍ଲଗ୍ ଆମର। ଆଜିର ବ୍ଲଗ୍ରେ ଆମେ ଦେଖିବା ଆମ ଘରେ ଏଇଟା ସବୁ କ'ଣ ଗୋଟେ ରଖା ହେଇଛି। ହ୍ୱାଟ୍ ଇଜ୍ ଦିସ୍? ଦିସ୍ ଇଜ୍ ଅଟା ଚୁରା। ଆଜି ଗୋଟେ ପିଠା ହେଉଛି 2022 ପଳେଇବ ବୋଲି, ଦୁଃଖରେ ହେଉଛି ସୁଖରେ ହେଉଛି କେଜାଣି, କିନ୍ତୁ 2022 ପଳେଇବ ବୋଲି ଆମେ କରିଦେଉଛୁ ଗୋଟେ ପିଠା ଟିକେ। ପିଠାର ନାଁଟା କ'ଣ କହିଲ? ପିଠାର ନାଁ ଜାଣିନି, ପିଠାର ନାଁ ଦେଇଦେବା ବଲାଙ୍ଗୀରିଆ ପିଠା ହେଲା। ପିଠା ହେଉଛି ବଲାଙ୍ଗୀର। ଆପଣ ଆମେ ଦେଖୁଥାନ୍ତୁ ଭିଡ଼ିଓ, ତାପରେ ପିଠା ହେଲା ପରେ ଖାଇବାକୁ ଡାକିବି ମୁଁ। ଛଣାଛଣି ହେଲା ତାପରେ ଖାଇବାକୁ ଡାକିବି ଆଉ। ଆଶାର ଆଲୋକ, ସେ ଭିତରେ ପୁଣି ଆମର ଗଞ୍ଜାମର ଷ୍ଟୋରି 90%। ଏଇଟା ହେଉଛି ଆମର 2022ର ସରିଯିବ ବୋଲି ସେ ମାନେ ତାକୁ ମନେ ପକାଇବା ପାଇଁ ଗୋଟେ ପିଠା କରାହେଉଛି। ଏଇଟା କି ପିଠା? ଏଇଟା ପିଠା ତ ପିଠା ଗୋଟେ। ଏ ପିଠାର ନାଁ ତ ବଲାଙ୍ଗୀରିଆ ପିଠା। ଯେହେତୁ ପିଠାଟି ଆମର ବଲାଙ୍ଗୀର ଜିଲ୍ଲାରେ ହେଉଛି, ସେଥିପାଇଁ ପିଠାର ନାଁ ଦେଇଦେବା ବଲାଙ୍ଗୀରିଆ ପିଠା। ପିଠା କରିବା ପୂର୍ବରୁ ଏ କ'ଣ ତେଲ କ'ଣ ଏଇଟା ରଖିଛ? ଓହୋ, ତେଲ ହାତ ହେଉଛି ନାଇଁ। ଆମେ 2 ଜଣ ଲୋକ ଅଛୁ। ଏ କ'ଣ କେଜିଏ ଚୁନା ବତୁରେଇଛ? ଏଇଟା କ'ଣ କରାହେଉଛି? ଜନ୍ତୁଣୀ। ଜନ୍ତୁଣୀରେ ପିଠା କରିବାଟା ଆମର ସରିଯାଇଛି। ଏବେ ଆମେ ନେବା ପିଠାକୁ ଛାଣିଦେବା। ଟୁଡୁମ୍। ପିଠା ଗୁଡ଼ିକ ତେଲରେ ପହଁରୁଛନ୍ତି, ଦଳୀୟମାନ ହେଉଛନ୍ତି, ଭାଜି ହେଉଛନ୍ତି। ଏତେ କଥା ନାହିଁ, ଆମର ପିଠା ହେଲା, ସମସ୍ତେ ଖାଇବା ଆସ। ଗରମ ଅଛି ନାହିଁ, ଥଣ୍ଡା ହଉ ଟିକେ। ଏତେ ଗରମ କିଏ ଖାଇବ? ପିଠା ପିଠା ହେଇଛି ଏକ ନମ୍ବର। ପୋଡ଼ି ଯାଇଛି ଆଉ କିଛି।